ଗଗମଛଡ଼ା ହେଲାଣି ଆଳୁଦର, ଚିନ୍ତାରେ ଖାଉଟି। ହୁ ହୁ ହୋଇ ବଢ଼ି ଚାଲିଛି ଆଳୁଦର, ଯାହାକୁ ନେଇ ବ୍ୟବସାୟୀ ଓ ଖାଉଟି ଉଭୟ ଚିନ୍ତାରେ। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି, ହେଲେ ସରକାର ଏନେଇ ଚିନ୍ତା କରୁଛନ୍ତି କି ନାହିଁ ତାକୁ ନେଇ ବଡ଼ ପ୍ରଶ୍ନ। ଆଗକୁ ଆହୁରି ବଢ଼ିପାରେ ଆଳୁଦର ବୋଲି କୁହାଯାଉଛି, ହେଲେ ନିଘୋଡ଼ ନିଦ୍ରାରେ ଯୋଗାଣ ବିଭାଗ। ଭୁବନେଶ୍ୱର ଆଇଗିନିଆ ସ୍ଥିତ ପାଇକେରୀ ବଜାରରେ 46 କେଜି ଆଳୁ ବସ୍ତା ପ୍ରତି ଦର 920 ଟଙ୍କା, ଅର୍ଥାତ୍ 1 କେଜି ଆଳୁ ଦାମ 20 ଟଙ୍କା। କେବଳ ଆଇଗିନିଆ ନୁହେଁ, ଶହୀଦନଗର ଠାରୁ ଭିଏସ୍ଏସ୍ ନଗର ପର୍ଯ୍ୟନ୍ତ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଥିବା ପାଇକେରୀ ବେପାରୀ ମଧ୍ୟ ଏହି ଦରରେ ଆଳୁ ବିକ୍ରି କରୁଛନ୍ତି। ହେଲେ ଖୁଚୁରା ବ୍ୟବସାୟୀ ଏସବୁ ଗୋଦାମରୁ ଆଳୁ ଆଣି କିଛି କିଲୋମିଟର ଦୂରରେ ବିକ୍ରି କରୁଛନ୍ତି କେଜି ପ୍ରତି 30 ଟଙ୍କା ଦରରେ। ଭୁବନେଶ୍ୱର 1 ନମ୍ବର ମାର୍କେଟରେ କେଜି ପିଛା 28 ଟଙ୍କାରେ ଆଳୁ ବିକ୍ରି ହେଉଛି, ଆଉ ଅନ୍ୟ କିଛି ସ୍ଥାନରେ ଏହାକୁ 30 ଟଙ୍କାରେ ବିକ୍ରି କରୁଛନ୍ତି। ଓଡ଼ିଶାକୁ ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚତୁର୍ଥ ପାଳିରେ ଅଣ୍ଟା ଭିଡ଼ିଥିଲେ। ଗୋଟିଏ ଟାସ୍କଫୋର୍ସରେ ସୁପାରିଶ ଆଧାରରେ 2015-16ରୁ ଆଳୁ ମିଶନ ଆରମ୍ଭ ହେଲା। ମାତ୍ର 3 ବର୍ଷରେ, ଅର୍ଥାତ୍ 2018 ମାର୍ଚ୍ଚ 31 ମଧ୍ୟରେ ସରକାରଙ୍କ ଆଳୁ ସ୍ୱପ୍ନ ମଉଡ଼ିଗଲା। ନା କେବଳ ବାହାବା ନେବାକୁ ସରକାର ଏପରି କରିଥିଲେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।